ରୁଷ ସହିତ ଅନ୍ୟ ସମସ୍ତ ଅଏଲ୍ ପ୍ରଡକ୍ସନ୍ ଦେଶ ଯେଉଁ କାରଣ ପାଇଁ ଭାରତକୁ ଡରୁଥିଲେ, ଆଜି ଭାରତ ତାହା ସତ କରିବାକୁ ଯାଉଛି। କିନ୍ତୁ ଏହା କେବଳ ଆମେ କହୁଛୁ ତାହା ନୁହଁ, ବରଂ ଭାରତର ବୈଜ୍ଞାନିକମାନେ କହୁଛନ୍ତି ଯେ ସେମାନେ ଭାରତରେ ଏପରି ଟେକ୍ନୋଲୋଜି ରିସର୍ଚ୍ଚ କରିଛନ୍ତି, ଯାହା ଆସନ୍ତା 100 ବର୍ଷ ପାଇଁ ଏହାର କମ୍ପିଟିସନ୍ କରିବା ପାଇଁ କିଛି ବାହାରିବ ନାହିଁ ଏବଂ ଏହି ଟେକ୍ନୋଲୋଜି ମାଧ୍ୟମରେ ଭାରତ କେବଳ ନିଜର ଆବଶ୍ୟକତା ନୁହେଁ, ଅନ୍ୟ ଦେଶର ଆବଶ୍ୟକତା ମଧ୍ୟ ପୂରଣ କରିପାରିବ। ଫ୍ୟୁଲ୍ ଅଫ୍ the future ମାନେ ହାଇଡ୍ରୋଜେନର ଏକ ବଡ଼ ଧରଣର ଉତ୍ପାଦନ କରିବା ପାଇଁ ଭାରତର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଟାର୍ଗେଟ୍ କରାଯାଉଛି ଏବଂ ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଗୁଡ଼ିକ ବର୍ତ୍ତମାନ ଭାରତର ହାଇଡ୍ରୋଜେନ୍ ଚାହିଦା ପୂରଣ କରିବେ। ବାସ୍ତବରେ ଏନ୍ପିସିଆଇଏଲ୍, ଅର୍ଥାତ୍ nuclear power corporation of India limited ଦ୍ୱାରା ଦିଆଯାଇଥିବା ଏହା ଏକ ବଡ଼ ଝଟକା ଏବଂ ଏନ୍ପିସିଆଇଏଲ୍ ରାଉତଭାଟା ଏବଂ ତାରାପୁରର ଆଣବିକ ସ୍ଥାନରେ ହାଇଡ୍ରୋଜେନ୍ ଉତ୍ପାଦନ କାରଖାନା ସ୍ଥାପନ କରିବାକୁ ଯାଉଛି। ଆସନ୍ତୁ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିକାଶ କ'ଣ ବୁଝିବା ଏବଂ ଭାରତ କିପରି ନିଜର ଆତ୍ମନିର୍ଭରଶୀଳତା ବୃଦ୍ଧି କରିବାରେ ସଫଳ ହେଉଛି, ତାହା ଦେଖିବାକୁ ଏହି ଭିଡ଼ିଓଟିକୁ ନିଶ୍ଚିତ ଏକ ଲାଇକ୍ କରନ୍ତୁ ଏବଂ ଏପରି ନଲେଜବୁଲ୍ ଭିଡ଼ିଓ ପାଇବା ପାଇଁ ଆପଣଙ୍କ ବିଶ୍ୱସ୍ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ପ୍ରକୃତରେ ଏହି ହାଇଡ୍ରୋଜେନ୍ ପାୱାର ପ୍ଲାଣ୍ଟଗୁଡ଼ିକୁ ଶକ୍ତି ଯୋଗାଇବା ପାଇଁ ନ୍ୟୁକ୍ଲିୟର ଶକ୍ତି ବ୍ୟବହାର କରାଯିବ ଏବଂ ଏହି ୟୁନିଟ୍ ଗୁଡ଼ିକରେ ଯାହା ହାଇଡ୍ରୋଜେନ୍ ଉତ୍ପାଦନ ହୁଏ, ତାହା କେବଳ ଏନ୍ପିସିଆଇଏଲ୍ର ବିଦ୍ୟୁତ୍ ଆବଶ୍ୟକତା ପୂରଣ ପାଇଁ ବ୍ୟବହୃତ ହେବ ନାହିଁ, କିନ୍ତୁ ହାଇଡ୍ରୋଜେନ୍ ବିକ୍ରୟ ମଧ୍ୟ କରାଯିବ। କଳ୍ପନା କରନ୍ତୁ, ଥରେ ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରିଫିଲ୍ ହେଲା ପରେ ଦେଢ଼ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ନ୍ୟୁକ୍ଲିୟର ଫ୍ୟୁଲ୍ର କୌଣସି ଆବଶ୍ୟକତା ନୁହେଁ ଏବଂ ଯେତେବେଳେ ଏହି ପ୍ଲାଣ୍ଟଗୁଡ଼ିକ ପ୍ରାୟ 24 ଘଣ୍ଟା ଚାଲିଥାଏ। ବର୍ତ୍ତମାନ ଏହି ୟୁନିଟ୍ ଗୁଡ଼ିକ ସେହି ସ୍ଥାନରେ ସ୍ଥାପନ କରାଯାଉଛି, ଯେଉଁଠାରୁ ମୁଖ୍ୟ ଗ୍ରିଡ୍ଗୁଡ଼ିକୁ ବିଦ୍ୟୁତ୍ ଯୋଗାଣ ହେଉଛି। କିନ୍ତୁ ଏନ୍ପିସିଆଇଏଲ୍ ଅଧିକାରୀ କହିଛନ୍ତି ଯେ ଭବିଷ୍ୟତରେ ହାଇଡ୍ରୋଜେନ୍ ଉତ୍ପାଦନ ପାଇଁ ଏକ ଡେଡିକେଟେଡ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସ୍ଥାପନ କରାଯାଇପାରିବ। ଆଜି ଭାରତରେ ସମୁଦାୟ 22ଟି ନ୍ୟୁକ୍ଲିୟର ପ୍ଲାଣ୍ଟ କାର୍ଯ୍ୟକ୍ଷମ ରହିଛି, ଯାହା ସମୁଦାୟ 6780 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରିଥାଏ ଏବଂ ଟ୍ରାନ୍ସମିସନ୍ କ୍ଷତି ହେତୁ ଏହାର ବହୁତ ପରିମାଣ ନଷ୍ଟ ମଧ୍ୟ ହୋଇଯାଇଥାଏ। ଡେଡିକେଟେଡ୍ ପାୱାର ପ୍ଲାଣ୍ଟ ପାଇଁ ବିଦ୍ୟୁତ୍ ଲସ୍ ପ୍ରାୟ କମ୍ ହୋଇଯିବ, କାରଣ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନିକଟରେ ହାଇଡ୍ରୋଜେନ୍ ପ୍ଲାଣ୍ଟ ସ୍ଥାପନ ହେବ ଏବଂ ଏଥିରୁ ଉତ୍ପାଦିତ ବିଦ୍ୟୁତ୍ ବିଭିନ୍ନ ପ୍ରୟୋଗରେ ବ୍ୟବହାର କରାଯିବ। ଭଲ କଥା ହେଉଛି ଯେ ଭାରତୀୟ ବୈଜ୍ଞାନିକମାନେ ମଧ୍ୟ ନ୍ୟୁକ୍ଲିୟର ରିଆକ୍ଟର ଉପରେ କାମ କରୁଛନ୍ତି, ଯାହା 300 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରିବାରେ ସକ୍ଷମ ଅଟେ ଏବଂ ଆମର ବିଶ୍ୱାସ ରହିଛି ଯେ ଭବିଷ୍ୟତରେ ଏହି ମଡେଲ ରିଆକ୍ଟର ବ୍ୟବହାର ହାଇଡ୍ରୋଜେନକୁ ଶକ୍ତି ଦେବା ପାଇଁ ବ୍ୟବହୃତ ହେବ। ଆଜି ଅଏଲ୍ ପ୍ରଡକ୍ସନକାରୀ ଦେଶ ଏଭଳି ଏକ ଶକ୍ତି ଭଣ୍ଡାର ଉପରେ ବସିଛନ୍ତି, ଯାହା ଅଧିକ ଦିନ ରହିବ ନାହିଁ। କିନ୍ତୁ ଭବିଷ୍ୟତରେ ନ୍ୟୁକ୍ଲିୟର ଏନର୍ଜି ହିଁ ଯେକୌଣସି ଦେଶର ଭବିଷ୍ୟତ ସ୍ଥିର କରିପାରେ। ଏହି କାରଣରୁ ପେଟ୍ରୋଲିୟମରୁ ଭାରତ ନିଜର ଧ୍ୟାନ ହଟାଇବା ଆରମ୍ଭ କରିଛି। ବାସ୍ତବରେ ଭାରତ ମଧ୍ୟ ୟୁରୋପରେ ହାଇଡ୍ରୋଜେନ୍ ଏକ୍ସପୋର୍ଟ କରିବା ପାଇଁ ଆଲୋଚନା ଆରମ୍ଭ କରିଛି ଏବଂ ଯଦି ଏହି ଡିଲ୍ ସମ୍ବନ୍ଧରେ ଏଗ୍ରିମେଣ୍ଟ ସ୍ୱାକ୍ଷରିତ ହୁଏ, ତେବେ ଭାରତ ପ୍ରତିବର୍ଷ ୟୁରୋପରେ 11 ମିଲିୟନ ମେଟ୍ରିକ୍ ଟନ୍ ସବୁଜ ହାଇଡ୍ରୋଜେନ୍ ଏକ୍ସପୋର୍ଟ କରିବ ଏବଂ କେବଳ ୟୁରୋପ ନୁହେଁ, ମାଲେସିଆ ଏବଂ ଭିଏତନାମ ପରି ଦେଶକୁ ମଧ୍ୟ ଭାରତରୁ ହାଇଡ୍ରୋଜେନ୍ ଏକ୍ସପୋର୍ଟ କରାଯିବ। ଟାଟା, ଅଶୋକ ଇଣ୍ଡିଆ ଏବଂ କମିନ୍ସ ପରି କମ୍ପାନୀଗୁଡ଼ିକ ହାଇଡ୍ରୋଜେନ୍ ଇଞ୍ଜିନରେ କାମ ଆରମ୍ଭ କରିଛନ୍ତି ଏବଂ ଏହା ସମ୍ଭବ ଯେ ଅନ୍ୟ କମ୍ପାନୀ ପରି ଏନ୍ପିସିଆଇଏଲ୍ ମଧ୍ୟ ଭବିଷ୍ୟତରେ ଇନ୍ଧନ ଯୋଗାଣ କାର୍ଯ୍ୟ କରିବ। ଦେଖନ୍ତୁ, ସୋଲାର ପ୍ଲାଣ୍ଟ ଦ୍ୱାରା ସବୁଜ ହାଇଡ୍ରୋଜେନ୍ ଉତ୍ପାଦନ କରିବା ମହଙ୍ଗା ପ୍ରମାଣିତ ହୁଏ, କାରଣ ଏହି ପ୍ଲାଣ୍ଟଗୁଡ଼ିକ ନିୟମିତ ମେଣ୍ଟେନାନ୍ସ ଆବଶ୍ୟକ କରନ୍ତି। କିନ୍ତୁ ନ୍ୟୁକ୍ଲିୟର ପ୍ଲାଣ୍ଟ କ୍ଷେତ୍ରରେ ଏପରି ନୁହେଁ। ଅବଶ୍ୟ ମେଣ୍ଟେନାନ୍ସ କଷ୍ଟ ଦୃଷ୍ଟିରୁ ଉଭୟ ନ୍ୟୁକ୍ଲିୟର ଏବଂ ସୋଲାର ପ୍ଲାଣ୍ଟ ପ୍ରାୟ ସମାନ ଏବଂ ଶୀଘ୍ର ଏନ୍ପିସିଆଇଏଲ୍ ଏହାକୁ ଭାରତ ମଧ୍ୟରେ ସ୍ଥାପନ କରିବାକୁ ଯାଉଛି, ଯାହାଦ୍ୱାରା ଫ୍ୟୁଏଲ୍ର ଫ୍ୟୁଚର ସେକ୍ୟୁର ହେବ। ଏହା ବ୍ୟତୀତ ଭାରତ ଏକ ବଡ଼ ଲାଭ ପାଇବାକୁ ଯାଉଛି, ଯେହେତୁ ଚୀନ ଏବଂ ଆମେରିକା ମଧ୍ୟରେ ଏକ ପ୍ରକାର ସାଇଲେଣ୍ଟ ୱାର୍ ଚାଲିଛି, ଯେଉଁଥିପାଇଁ ଭାରତକୁ ଅନେକ ବଡ଼ ଲାଭ ମିଳିଛି। ବାସ୍ତବରେ ଏହାର ଲାଭ ହେଉଛି ଯେ ଆମେରିକାର ଅନେକ ପ୍ରୋଡକ୍ସନ୍ କମ୍ପାନୀ ଚୀନ ଯିବା ପରିବର୍ତ୍ତେ ଭାରତ ଏବଂ ଭିଏତନାମ ପରି ଦେଶକୁ ଯାଉଛନ୍ତି। କିନ୍ତୁ ଆଜି ଏପରି ଖବର ଆସିଛି ଯେ ଆମେରିକା ପରେ ଆଉ ଏକ ବଡ଼ ଦେଶ ଅଛି, ଯାହାର ବଡ଼ ଇଣ୍ଡଷ୍ଟ୍ରିଜ୍ ଚୀନ ଧୀରେ ଧୀରେ ଏହାକୁ ନଷ୍ଟ କରିବାକୁ ଯାଉଛି। ଏବଂ ବର୍ତ୍ତମାନ ଏହି ଦେଶ ମଧ୍ୟ ଭାରତରେ ପୁଞ୍ଜି ବିନିଯୋଗ କରି ଏହାର ଶିଳ୍ପକୁ ବଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିବାକୁ ଯାଉଛି। ଫ୍ରେଣ୍ଡସ୍, ଆମେ ଦକ୍ଷିଣ କୋରିଆର ଲିଥିୟମ୍ ଆୟନ୍ ବ୍ୟାଟେରୀ ଇଣ୍ଡଷ୍ଟ୍ରିଜ୍ ବିଷୟରେ କହୁଛୁ, ଯାହା ଆଜି ଟପ୍ ପୋଜିସନରେ ରହିଛି। ଚୀନ, ଜାପାନ, ୟୁନାଇଟେଡ୍, ଭିଏତନାମ, ଦକ୍ଷିଣ କୋରିଆ ଏବଂ ଜର୍ମାନୀ ଭଳି ଦେଶ ଆଜି ଯେଉଁମାନେ ଲିଥିୟମ୍ ବ୍ୟାଟେରୀକୁ ବହୁ ପରିମାଣରେ ମ୍ୟାନୁଫ୍ୟାକ୍ଚର କରନ୍ତି ଏବଂ ରପ୍ତାନି କରନ୍ତି, କିନ୍ତୁ ଆଜି ଚାଇନାର ବିଶ୍ୱ ବଜାରରେ ପ୍ରାୟ 79% କବ୍ଜା ରହିଛି ଏବଂ ଚୀନ ଏତେ କମ୍ ହାରରେ ଅନେକ ଦେଶକୁ ଲିଥିୟମ୍ ଆୟନ୍ ବ୍ୟାଟେରୀ ଏକ୍ସପୋର୍ଟ କରିବା ଆରମ୍ଭ କରିଛି, ଯେଉଁ କାରଣରୁ ଭିଏତନାମ ଏବଂ ଦକ୍ଷିଣ କୋରିଆ ପରି ଦେଶର ଲିଥିୟମ୍ ଆୟନ୍ ବ୍ୟାଟେରୀ ଶିଳ୍ପ ଡାଉନ୍ ହେବାର ଜଣାପଡ଼ୁଛି। ଏଥିସହିତ ଦକ୍ଷିଣ କୋରିଆର ବଡ଼ ଅଟୋମୋବାଇଲ୍ କମ୍ପାନୀ ହୋଣ୍ଡା ନିଷ୍ପତ୍ତି ନେଇଛି ଯେ ଏହା ଭାରତରେ ଏକ ବଡ଼ ପୁଞ୍ଜି ବିନିଯୋଗ କରିବାକୁ ଯାଉଛି, ଯାହା ମାଧ୍ୟମରେ ଏହା ଭାରତରେ ଲିଥିୟମ୍ ଆୟନ୍ ବ୍ୟାଟେରୀ ବ୍ୟବସାୟ ପ୍ରତିଷ୍ଠା କରିବ ଏବଂ ଏହା ଇଜିଲି ଭାରତରେ ଇଲେକ୍ଟ୍ରିକ୍ ଭେହିକଲ୍ର ମୂଲ୍ୟ ହ୍ରାସ କରିବ। ଏହା ବ୍ୟତୀତ ଭାରତରେ ଇଲେକ୍ଟ୍ରିକ୍ ଭେହିକଲ୍ ଇଣ୍ଡଷ୍ଟ୍ରିଜରେ ଆଉ ଏକ ବଡ଼ ପ୍ରତିଯୋଗିତା ହେବ, ଯାହାପରେ ଭାରତରେ ଇଲେକ୍ଟ୍ରିକ୍ ଭେହିକଲ୍ର ମୂଲ୍ୟ ହ୍ରାସ ପାଇବ। ଯଦି ଆମେ ହୋଣ୍ଡା ବିଷୟରେ କହିବା, ତେବେ ଏହା ଭାରତର ଶୀର୍ଷ ସ୍ଥାନରେ ରହିଛି। ମାରୁତି ସୁଜୁକି ଦ୍ୱିତୀୟ ସ୍ଥାନରେ ଏବଂ ଟାଟା ମୋଟର୍ସ ତୃତୀୟ ସ୍ଥାନରେ ରହିଛି। ଏହା ହେଉଛି ଶ୍ରେଷ୍ଠ ତିନୋଟି କମ୍ପାନୀ, ଯାହା ଭାରତର ଅଟୋମୋବାଇଲ ଶିଳ୍ପରେ ଅଂଶଗ୍ରହଣ କରନ୍ତି। ଯଦି ଆମେ ହୁଣ୍ଡାଇ ମୋଟର୍ସ ବିଷୟରେ କଥା ହେବା, ତେବେ ଏହା ହେଉଛି ଭାରତର ପ୍ରଥମ ଅଟୋମୋବାଇଲ କମ୍ପାନୀ, ଯାହା 10 ଲକ୍ଷ ଏକ୍ସପୋର୍ଟ ମାଇଲଷ୍ଟୋନ୍ ପୂରଣ କରିଛି ଏବଂ ଆଜି ହୋଣ୍ଡା ମୋଟର୍ସ ଭାରତରୁ ପ୍ରାୟ ସାତୋଟି ଦେଶକୁ ଏକ୍ସପୋର୍ଟ କରୁଛି ଏବଂ ଆଜି ହୋଣ୍ଡା ମୋଟର୍ସ ଭାରତ ଭିତରେ 1224ରୁ ଅଧିକ ସର୍ଭିସ୍ ଷ୍ଟେସନ ସୃଷ୍ଟି କରିଛି ଏବଂ ଏହା ଭାରତର ଦ୍ୱିତୀୟ ବୃହତ୍ତମ କାର୍ ଉତ୍ପାଦନର ସୁବିଧା। ଏହା ବ୍ୟତୀତ ହୋଣ୍ଡା ମୋଟର୍ସ ଉନ୍ନତ ଉତ୍ପାଦନ, ଉଚ୍ଚ ଗୁଣବତ୍ତା ଏବଂ ପରୀକ୍ଷଣ ସହିତ ଭାରତରେ ଏହାର ଉତ୍ପାଦନ କରେ ଏବଂ ପରୀକ୍ଷା ପାଇଁ ଅନ୍ୟ କୌଣସି ଦେଶକୁ ଯିବାର ଆବଶ୍ୟକତା ନାହିଁ। ଅନ୍ୟପକ୍ଷରେ ଯଦି ଆମେ ଦକ୍ଷିଣ କୋରିଆର ବ୍ୟାଟେରୀ ଶିଳ୍ପକୁ ଦେଖିବା, ଦକ୍ଷିଣ କୋରିଆ 2023 ମସିହାରେ ପ୍ରାୟ 2 ବିଲିୟନ ଆମେରିକୀୟ ଡଲାର ମୂଲ୍ୟର ଲିଥିୟମ୍ ଆୟନ୍ ବ୍ୟାଟେରୀ ଏକ୍ସପୋର୍ଟ କରିଛି ଏବଂ କେବଳ ଲିଥିୟମ୍ ବ୍ୟାଟେରୀ ନୁହେଁ, ଲିଥିୟମ୍ ହାଇଡ୍ରୋକ୍ସାଇଡ୍ ମଧ୍ୟ ଏକ୍ସପୋର୍ଟ କରିବାରେ ଦକ୍ଷିଣ କୋରିଆ ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଦକ୍ଷିଣ କୋରିଆ ବର୍ତ୍ତମାନ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଇଲେକ୍ଟ୍ରିକ୍ ଭେହିକଲ୍ ଉତ୍ପାଦନକାରୀ ଦେଶ ହୋଇପାରିଛି। ଫ୍ରେଣ୍ଡସ୍, ଏହି ବିଦେଶୀ କମ୍ପାନୀଗୁଡ଼ିକର ଭାରତ ପ୍ରତି କ୍ରମାଗତ ବିନିଯୋଗ ଦେଖି କତର ମଧ୍ୟ ନିଜର ନିଷ୍ପତ୍ତି ବଦଳାଇବାକୁ ରାଜି ହୋଇଛି ଏବଂ କତର ଆଠ ଜଣ ଭାରତୀୟ ନୌସେନା ଅଧିକାରୀଙ୍କୁ ମୁକ୍ତ କରିବାକୁ ରାଜି ହୋଇଛି ଏବଂ ଶୀଘ୍ର ଆପଣ ସେମାନଙ୍କ ମୁକ୍ତି ଖବର ପାଇପାରିବେ। ତେଣୁ ଆମର ଆଠ ଜଣ ଅଫିସର ନିରାପଦ ପ୍ରତ୍ୟାବର୍ତ୍ତନ ପାଇଁ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ପ୍ରାର୍ଥନା କରନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏହାର ଇନଫର୍ମ ପାଇପାରିବେ। ଏପରି ଅଧିକ ନଲେଜବୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ବିଶ୍ୱସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।